ମୃଗଶିରାଙ୍କ ଭଳି ସମଦଶା ଭୋଗୁଛନ୍ତି ମାଲକାନଗିରି ଖଇରପୁଟ ଖେମାଗୁର ଗାଁର ପାର୍ବତୀ କରଣ। ପାର୍ବତୀଙ୍କୁ ବି ବୟସ ଟପିଗଲାଣି 80। ମୃଗଶିରାଙ୍କ ଭଳି ପାର୍ବତୀଙ୍କ ପାଖରେ କେହି ବି ନାହାନ୍ତି। ଜୀବନର ଶେଷ ପାହାସରେ ପହଞ୍ଚିଛନ୍ତି ପାର୍ବତୀ। ଶେଷ ଜୀବନରେ ଟିକିଏ ସରକାରୀ ସହଯୋଗ ଲୋଡ଼ିଛନ୍ତି, ଅନ୍ତତଃ ଅବଶିଷ୍ଟ ଜୀବନ କଟି ଯାଆନ୍ତା ସୁଖରେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଖେମାଗୁର ଗାଁ। ଏଇ ଗାଁର ଏକ ନିଛାଟିଆ ଜାଗାରେ ରହୁଛନ୍ତି ପାର୍ବତୀ କରଣ। ବୟସ 70 ଟପିଲାଣି, ଅଣ୍ଟାରେ ଆଉ ବଳ ନାହିଁ। ଅନ୍ଧାରୁଆ ଏଇ ଘରେ ଅଣନିଶ୍ୱାସୀ ପାର୍ବତୀ। ନିଜର ବୋଲି କେହି ନାହାନ୍ତି। ଗାଁ ଲୋକଙ୍କ ଦୟାରେ ଜୀବନ ବଞ୍ଚାଇଛନ୍ତି ପାର୍ବତୀ। ଘର ଖଣ୍ଡେ ନାହିଁ ବୋଲି ଭାରି କଲବଲ ହେଉଛନ୍ତି। ପଲିଥିନ୍ ଘୋଡ଼ାଇ ଘର ଶୀତ କାକରକୁ ତ ସହିଯିବ, କିନ୍ତୁ ବର୍ଷା ହେଲେ ବିପଦ। ସରକାରଙ୍କ କୌଣସି ଯୋଜନାରେ ପାର୍ବତୀଙ୍କ ନାଁ ଚଢ଼ିନି, ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ପାର୍ବତୀଙ୍କ ଆଶା, ଆଉ ଯେତିକି ଦିନ ବଞ୍ଚିବେ ଅନ୍ତତଃ ପ୍ରଶାସନ ତାଙ୍କୁ ଟିକେ ଦୟା କଲେ ଭଲ। ବାର୍ଦ୍ଧକ୍ୟ ଜନିତ ଅସୁସ୍ଥତା ମାଡ଼ି ବସିଛି, ଚିକିତ୍ସା ପାଇଁ ପଇସା ନାହିଁ। ଦେହର କଷ୍ଟ ଦେହରେ ମାରୁଛନ୍ତି 70 ବର୍ଷିଆ ଏ ବୃଦ୍ଧା। ମୋର ଅସୁବିଧା ବେଶୀ, ଘର ଦ୍ୱାର ନାହିଁ କି ପଇସା ପତ୍ର ଅସୁବିଧା। ମୁଇଁ ବେଶୀ ଦଣ୍ଡରେ ଅଛି, ବେଶୀ କଷ୍ଟରେ ଅଛି। ମତେ ଆଉ କିଏ ନାହିଁ, ମତେ କରବା ଲୋକ କିଏ ନାହିଁ, ଯତ୍ନ କରବା ଲୋକ କିଏ ନାହିଁ। ମୁଇଁ ବେଶୀ ହୀନସ୍ତା ଅଛି, ଆଉ ଖାଇବା ପିଇବାକୁ ବେଶୀ ହୀନସ୍ତା ହୋଇଯାଏ ହେଇଛି। ପାର୍ବତୀଙ୍କ ପୀଡ଼ା ସବୁ ସୀମାକୁ ଟପି ଯାଇଛି। କହିବେ ବା କାହାକୁ? ନିରକ୍ଷର ଆଦିବାସୀ ବୃଦ୍ଧା। ପ୍ରଶାସନର ବାରଣ୍ଡାକୁ ଯିବା ପାଇଁ ଦେହରେ ଶକ୍ତି ନାହିଁ, ସାହାରା ହେବାକୁ ବି କେହି ନାହାନ୍ତି ପାଖରେ। ସରକାରୀ କାର୍ଯ୍ୟାଳୟକୁ ଯିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ପାର୍ବତୀଙ୍କ ପ୍ରତି ପ୍ରଶାସନ ସଦୟ ହେବ କେମିତି? ତାର ଏମିତି ଖାଇବା ପିଇବା ଟିକେ ଅସୁବିଧା, ଆଖି ଦିଶୁନାହିଁ, ତାର କିଏ ନାହିଁ ବୋଲେ ସେ ଟିକେ ଟିକେ ସାହି ପଡ଼ିଶାର ଟିକେ ଦେଲେ ଖାଉଛନ୍ତି। ଆଉ ସରକାରଙ୍କ କଣ କଣ ଗୋଟେ ସପ୍ଲାଇ ତାଙ୍କର ପେନସନ ପେନସନ କରିବେ। ଆଉ ଖାଇବାକୁ କେତିଲେ ତ ଏଇଠି ତାକୁ ସେବା କରିବ, କେ ସେବା କରିପାରିବ ନାହିଁ। ସାହି ପଡ଼ିଶାର ଲୋକ ଏମିତି ଭାବିକିରି ସାହି ପଡ଼ିଶାର ଲୋକ ଟିକେ ଦେବେ ଖାଇବାକୁ। ତାର ତ ଜାତି ଜାତି ନୀତି କିଛି ନାହିଁ, ତାର ଲୋକ ବାକ କିଏ ନାହିଁ, ସେମିତି ଅସୁବିଧାରେ ସେ ପଡୁଛି। ଆରେ ଜୀବନର ଶେଷ ପାହାଚରେ ସଂଘର୍ଷ କରୁଛନ୍ତି ଜଣେ ବୃଦ୍ଧା। ତାଙ୍କ ପାଇଁ କହିବାକୁ କେହି ନାହିଁ, ତାଙ୍କ କଥା ଦେଖିବାକୁ ବି କେହି ନାହିଁ। ଅଛି କହିଲେ କେବଳ ପ୍ରଶାସନ।